ନମସ୍କାର। ମୋତେ ଗୋଟେ କଥା ଭାରି ଆଶ୍ଚର୍ଯ୍ୟ ଲାଗେ। ଆଜିକା ଦୁନିଆରେ ଏ ସଭ୍ୟ ସମାଜରେ ମଣିଷ ଆଜି ଏତେ ତଳକୁ ଖସି ଯାଉଛି। ନିଜ ଜନ୍ମ କଲା ପିତାମାତା ଯିଏକି ଆମର ଜିଅନ୍ତା ଠାକୁର, ସେମାନଙ୍କୁ ଧକ୍କା ଦେବା ପାଇଁ କେହି ପଛଉନାହାନ୍ତି। ଗୋଟେ କଥା ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ପିତାମାତା ଆଖିରେ ଦୁଇଥର ଲୁହ ଆସିଥାଏ। ପ୍ରଥମ ଥର ହେଲା ଯେତେବେଳେ ସେ ଝିଅ ବିଦାୟ ହୁଏ, ସେତେବେଳେ ଥରେ ଲୁହ ଆସିଥାଏ। ଆଉ ଦ୍ୱିତୀୟ ଥର ହେଲା ଯଦି ନିଜ ପୁଅ ତାକୁ ପର କରିଦିଏ, ଆଡ଼ ଆଖିରେ ଦେଖେ, ସେତେବେଳେ ସେ ଲୁହ ଗଡ଼େଇଥାଏ। ଏ ସଭ୍ୟ ସମାଜ। ଆପଣମାନେ ଆଜି ଏତେ ନିର୍ଦ୍ଦୟ ନିଷ୍ଠୁର କ'ଣ ପାଇଁ? ପ୍ରତ୍ୟେକ ପିତାମାତା ଚାହିଁଥାନ୍ତି ଗୋଟାଏ ପୁତ୍ର ସନ୍ତାନ ପାଇଁ। ଆଉ ସେଇ ପୁତ୍ର ସନ୍ତାନ ପାଇଲା ପରେ କେତେ ଖୁସି ହୋଇଥାନ୍ତି। ତାକୁ ଲାଳନ ପାଳନ କରିଥାନ୍ତି, ତାକୁ ପାଠ ପଢ଼େଇଥାନ୍ତି, ବଡ଼ ମଣିଷ କରିଥାନ୍ତି। ତା ସହିତ ତାକୁ ବୈବାହିକ ଜୀବନରେ ପାଦ ଦେଇଥାନ୍ତି, ବାହାଘର କରିଥାନ୍ତି। କିନ୍ତୁ ବାହା ହେଲା ପରେ ପିତାମାତାଙ୍କ ବୟସ ବୃଦ୍ଧାବସ୍ଥା ଆସିଯାଇଥାଏ। ସେହି ସମୟରେ ପୁତ୍ରବଧୂଙ୍କ ପାଖରେ ସେମାନେ ବୋଝ ପାଲଟି ଯାଆନ୍ତି, ଯାହାଫଳରେ ସେଇ ପୁତ୍ର ବଧୂମାନେ ସେଇ ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ଏ ସଭ୍ୟ ସମାଜ। ଆମ ଶାସ୍ତ୍ରରେ କେବଳ 4ଟି ଆଶ୍ରମ ମୁଁ ଜାଣେ। ଗୋଟିଏ ହେଲା ଗ୍ରାହସ୍ଥ୍ୟ, ବାନପ୍ରସ୍ଥ, ବନ୍ୟାଶ୍ରମ, ସନ୍ନ୍ୟାସ। ଏ ଚାରିଟି ହିଁ କେବଳ ଆମର ଶାସ୍ତ୍ର ପୁରାଣ ସବୁଥିରେ ଅଛି। କିନ୍ତୁ ଆଜିକା ଦୁନିଆରେ ନୂଆ ଆଶ୍ରମଟେ ସୃଷ୍ଟି ହେଲା, ବୃଦ୍ଧାଶ୍ରମ। କିନ୍ତୁ